ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ, ପୂର୍ବ ଭିଡ଼ିଓରେ ଜାଣିଥିଲେ ବର କନ୍ୟାଙ୍କ କେଉଁ ରାଶି ସହିତ କେଉଁ ରାଶି ହେଲେ ବିବାହ କରିବା ରାଜଯୋଟକ ହୋଇଥାଏ ଏବଂ ବିବାହ କରିବା ଉଚିତ ହୋଇଥାଏ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ବର କନ୍ୟାଙ୍କ କେଉଁ ରାଶି ସହିତ କେଉଁ ରାଶି ହେଲେ ଅଧମ ମେଳକ ହୋଇଥାଏ ଏବଂ ବିବାହ ଦୁଃଖର କାରଣ ହୋଇଥାଏ, ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବର ବା ପୁରୁଷର ରାଶି ମେଷ ହୋଇଥିଲେ, କନ୍ୟାର ରାଶି ବୃଷ, ସିଂହ, କନ୍ୟା, ତୁଳା ହୋଇଥିଲେ, ତେବେ ଏହା ଅଧମ ମେଳକ ଏବଂ ବିବାହ ଦୁଃଖର କାରଣ ହୋଇଥାଏ। ବର ବା ପୁରୁଷର ରାଶି ବୃଷ ହୋଇଥିଲେ, କନ୍ୟାର ରାଶି ମିଥୁନ, କନ୍ୟା, ତୁଳା ଯଦି ହୋଇଥାଏ, ତେବେ ଏହା ଅଧମ ମେଳକ ଏବଂ ବିବାହ ଦୁଃଖର କାରଣ ହୋଇଥାଏ। ବରର ରାଶି ମିଥୁନ ହୋଇଥିଲେ, କନ୍ୟାର ରାଶି ତୁଳା, ବିଛା, କର୍କଟ, ଧନୁ ଯଦି ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ ଏବଂ ଦୁଃଖର କାରଣ ହୋଇଥାଏ। ବରର ରାଶି କର୍କଟ ହୋଇଥିଲେ, କନ୍ୟାର ରାଶି ଯଦି ସିଂହ, ବିଛା, କୁମ୍ଭ ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ। ବରର ରାଶି ଯଦି ସିଂହ ହୋଇଥାଏ, କନ୍ୟାର ରାଶି ଯଦି କନ୍ୟା, ଧନୁ, ମକର, କୁମ୍ଭ ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ। ବରର ରାଶି ଯଦି କନ୍ୟା ହୋଇଥାଏ, କନ୍ୟାର ରାଶି ଯଦି ତୁଳା, ମକର, କୁମ୍ଭ ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ। ବରର ରାଶି ଯଦି ତୁଳା ହୋଇଥାଏ, କନ୍ୟାର ରାଶି ଯଦି ମେଷ, ବିଛା, କୁମ୍ଭ, ମୀନ ହୋଇଥାଏ, ତେବେ ଏହି ବିବାହ ଅଧମ ମେଳକ ହୋଇଥାଏ। ବରର ରାଶି ଯଦି ବିଛା ହୋଇଥାଏ, କନ୍ୟାର ରାଶି ଯଦି ମିଥୁନ, ଧନୁ, ମୀନ ହୋଇଥାଏ, ତେବେ ଏହା ଅଧମ ମେଳକ ବୋଲି ଜାଣିବାକୁ ହେବ। ବରର ରାଶି ଯଦି ଧନୁ ହୋଇଥାଏ, କନ୍ୟାର ରାଶି ଯଦି ମେଷ, ବୃଷ, ମିଥୁନ, ମକର ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ। ବରର ରାଶି ଯଦି ମକର ହୋଇଥାଏ, କନ୍ୟାର ରାଶି ଯଦି ବୃଷ, ସିଂହ, କୁମ୍ଭ ହୋଇଥାଏ, ତେବେ ଏହା ଅଧମ ମେଳକ ହୋଇଥାଏ। ବରର ରାଶି ଯଦି କୁମ୍ଭ ହୋଇଥାଏ, କନ୍ୟାର ରାଶି ଯଦି ମିଥୁନ, କର୍କଟ, ସିଂହ, ମୀନ ହୋଇଥାଏ, ତେବେ ଏହା ଅଧମ ମେଳକ ବୋଲି ଜାଣିବାକୁ ହେବ। ବରର ରାଶି ଯଦି ମୀନ ହୋଇଥାଏ, କନ୍ୟାର ରାଶି ଯଦି ମେଷ, କର୍କଟ, ତୁଳା ହୋଇଥାଏ, ତେବେ ଏହା ଅଧମ ମେଳକ ଏବଂ ବିବାହ ଦୁଃଖର କାରଣ ହୋଇଥାଏ, ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ମନେ ରଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ଟିଏ କରିବାକୁ ଭୁଲିବେ ନାହିଁ।